ଆପଣ ବିଲେଇ କୁକୁର ନେଉଲ ମୂଷା ଗୁଞ୍ଚା ମୂଷା ଏନ୍ତା ବହୁତ କିଛି ଠେକୁଆ ପୁଷ୍ବାଟା ଦେଖିଥିବେ ଶୁଣିଥିବେ ଆପଣ ଦେଖିଥିବେ ଘରୁଆ ମୂଷା ପୁଷ୍ବାଟା ଦେଖିଛନ୍ କେବେ ଯେନେ ଘରେ ମୂଷାମାନେ ଯେନ୍ କ୍ଷେତୁ ଧାନ କ୍ଷେତ କଟଲା ପରେ ଯେନ୍ ମୂଷାମାନେ ଘରକେ ଢୁକ୍ସନ୍ ସାମାନ ପତ୍ର କାଟ୍ସନ୍ କେଚକେଚା କରସନ୍ ଲୋକ ଘୃଣା କରସନ୍ ସେ ଘରୁଆ ମୂଷାମାନଙ୍କୁ କିନ୍ତୁ ମୁଇଁ ଗୋଟେ ଘରୁଆ ମୂଷାଟେ ପୋଷିଛେ ଆପଣ ସେଟା ବିଶ୍ୱାସ ନାଇଁ କରବେ ବୋଲେ ଯହଦିନ ହେବେ ତିନ ଚାରି ମାସ ହେଇଛେ ସେ ମୂଷା ପୁଷ୍ବାଟା ସେ କାଁ ହେଲା ଆମର ଛତୁପୁରୁ ତଲକେ ପଡ଼ିଗଲା ମୂଷାଟା ଆମର ଇ ଜାଗାନୁ ତଲକେ ପଡ଼ିଗଲା ଆଉ ତାର ଗୋଟେ ଗୋଡ଼ ଅଚଲ ହେଇଗଲା ଗୋଟେ ଫାଲର ଗୋଡ଼ଟା ଅଚଲ ହେଇଗଲା ଚାଲି ନ ପାରିଲା ବୋଲେ ସେ ତ ମୂଷାକେ ମୁଇଁ ଆଣିଲି ରଖାରେ କଲୁ ସେଥିପାଇଁ ଆମର ମିଥୁନ ଅଛନ୍ ହେଜାବ ଅଛନ୍ ସମସ୍ତେ ସେ ମୂଷାକେ ଦେଖଭାଲ କରୁଛନ୍ ଖୁଆ ପିଆ କରୁଛନ୍ ମୁଫଲି ଚନା ବିସ୍କୁଟ କେଲା ସବୁ ପ୍ରକାର ଖାଇବା ଲାଗି ଦେଉଛନ୍ ଆପଣ ବିଶ୍ୱାସ ନାଇଁ କରିବେ ଘରୁଆ ମୂଷାକେ ପୋଷା ବନେଇସି ବୋଲିକିରି ଦେଖୁନ୍ ମୁଁ ପୋଷିଛେ ଆଉ ମୋର ପାଖେ ଦେଖୁନ୍ ମୋର କୁକୁର ବି ଅଛେ ଏଇଟା ମୋ ଘରୁଆ କୁକୁର ପୋଷିଛି ତାକେ ମୋ ସାଙ୍ଗେ କିନ୍ତୁ ରଖିଛି ବୁଲୁଥିଲି ଚଢ଼େଇ ମାନେ ବି ଅଛେ ମୋର ବହୁତ ପ୍ରକାର ଭେରାଇଟି ରଖିଛେ ସେ ଭିତରୁ ଗୋଟେ ଅଛି ଘରୁଆ ମୂଷା ନୂଆ ଜିନିଷଟେ ମୋର ଲାଗୁନ କି ସେମାନେ ପୋଷ ମାନସନ୍ କି ନାଇଁ ମାନସନ୍ ଏଇଟା ଜାଣିବା ଲାଗି ମୁଁ ସେ ମୂଷାକେ ପୋଷିଥିଲି ତା ଖୁଆଉଛେ ପିଉଛେ ସେ ଭଲ ବି ହେଲା ଲେକିନ୍ ଆଉ ସେ ପଲାବାର ନାହିଁ ଆମର ସାଙ୍ଗେ ସାଙ୍ଗେ ରହୁଛେ ଆସନ୍ ବି ଦେଖାଉଛେ ଆପଣଙ୍କୁ ସେ ମୂଷାକେ ମୁଇଁ କିନ୍ ରଖିଛି ରାତି ଘରେ ରଖୁଛୁ ଆଉ ଦିନ ବେଳେ ଟିକେ ଖରା କରି ବାଜୁ ବୋଲିକି ବାହାରକେ ଆଣୁଛୁ କିନ୍ଦ୍ରା ବୁଲା କରୁଛେ ଲେକିନ୍ ଆଉ ସେ ଆମର ପଲାବାର ନାହିଁ ବୋଲିକିରି ଆଚର୍ଯ୍ୟ ଲାଗଲାନ ସେଟା ମାରି ବି ନା ପାରୁ ଖେଦି ବି ନା ପାରୁ ତାକୁ ରଖିଛୁ ସବୁ ରଖୁଛେ ଏଇ ତାର ସାଙ୍ଗେ ବି ସାଙ୍ଗେ ଖେଲାକୁଦା ବି କରୁଛେ ସବୁ କରୁଛେ ଆସନ୍ ମୁଇଁ ଦେଖାମି ସେ ମୂଷାଟା କେନ୍ ଅଛେ ବନାବାର ମୋର ମେନ୍ ଉଦ୍ଦେଶ୍ୟ ଏଇଟା କି ପ୍ରାଣୀ ପ୍ରତି କେନ୍ତା ପ୍ରେମ କରାଯାଇଛି ଦେଖୁନ୍ ଏଇଟା ହଉଛନ୍ ମିଥୁନ ବାବୁ ଆମର ଫ୍ୟାକ୍ଟ୍ରିରେ ପେଣ୍ଟ ଡିପାର୍ଟମେଣ୍ଟ ଅଛନ୍ ରଙ୍ଗ ରଙ୍ଗ ମରା କରି ତାଙ୍କର କାମ ହେ ଆର୍ ଇ କାଣା ହେଇଛି ଇଟା ସେ ଘରୁଆ ମୂଷା ଦେଖୁନ୍ ଧାନ କ୍ଷେତ୍ର ମୂଷା ମାନେ ଯେନ୍ଟା କି ଲୋକ ନୁକସାନ କରସନ୍ ଲୋକ ରିସ୍ମିଏସନ୍ ପିଟସନ୍ ମାରସନ୍ ବୋଲେ ସର୍ଟ ଗୋଟେ ଦେଖୁନ୍ ଇଟା ଦେବାଶିଷ ଏଇଟା ମିଥୁନ ଦୁଇ ଲୋକ ମୂଷାକେ ଏଇଟା ଆର୍ ଆମର ହେଜାବ ଗୁଟେ ଅଛନ୍ ସେ ବି ପେଣ୍ଟ ଡିପାର୍ଟମେଣ୍ଟ ଅଛନ୍ ସେ ଇଟା ମୂଷାକେ ତିନି ଲୋକ ପୋଷିଛନ୍ ଆଉ ତା କାରଣ କାଣା ପଚାରି ଏଥର ଗୋଡ଼ ଦେଖୁନ୍ ପଛାଡ଼େ ଏଥର ଗୋଡ଼ଟା ଅଚଲ ହେଇଛି କାରଣ ଅଚଲ ହେଇଛି ବିଚରା ପଡ଼ିଥିଲା ଔଷଧ ଭିଜି ଭିଜି କରି ମୁଁ ବି ସ୍ୱାମୀ ଆଚର୍ଯ୍ୟ କଥା ମୂଷା ସ୍ୱାମୀଛେ ମୂଷା ନାଇଁ ପଲାବା ସେ ଘରୁ ମୂଷା ଯେନ୍ତା ଭାରସି ଲୋକକୁ ଦେଖିଲେ ମୁନୁ ଦେଖିଲେ ପଲାସି ସେ ମୂଷା ଦେଖୁନ୍ ଆମେ ପୋଷିଛୁ ଚିନ୍ତା କରୁନୁ କେନ୍ତା ଜିନିଷ ଚିନ୍ତା ଗୋଟେ